Hello viewers, welcome to our YouTube channel MS of Solutions। ତ ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଓଡ଼ିଆର ନ୍ୟାୟ ବିଚାର, ଆମ ସାହିତ୍ୟ ବହିର ନ୍ୟାୟ ବିଚାର। ତ ଲେଖକ ହେଉଛନ୍ତି ସୁନନ୍ଦ କର। ତ ନ୍ୟାୟ ବିଚାର ଟପିକ୍ସ ଯେଉଁ ପଢ଼ିବା, ତାର ଫାଷ୍ଟ ନ୍ୟାୟ ବିଚାରର ଅର୍ଥରୁ ଆମେ ଏହା ବୁଝିପାରୁଛୁ ଯେ ନିଶ୍ଚିତ ଗୋଟେ ବିଚାର ହେଇଛି ଆଉ ଯେଉଁ ବିଚାରରେ ନ୍ୟାୟ ହେଇଥିବ। ଟାଇଟେଲରୁ ଏତିକି ଆମେ ଜାଣିପାରୁଛୁ। ତ ଓଭରଅଲ୍ ଆମେ ଏବେ ବିଷୟ ପଢ଼ିବା ଯେ କ'ଣ ଅଛି ଏଇ ନ୍ୟାୟ ବିଚାର ବିଷୟରେ। ତ ନ୍ୟାୟ ବିଚାର ଫାଷ୍ଟ ପଢ଼ିବା। ଏଥିର ଲେଖକ ହେଉଛନ୍ତି ସୁନନ୍ଦ କର। ପ୍ରଥମେ କ'ଣ କହିଲା ନା, ଆଜିକୁ ପ୍ରାୟ 500 ବର୍ଷ ପୂର୍ବର କଥା। ଦିଲ୍ଲୀ ସିଂହାସନରେ ବସି ସେତେବେଳେ ଶାସନ କରୁଥାନ୍ତି ସୁଲତାନ ଗିୟାସୁଦ୍ଦିନ ବଲବନ। ନିଜ ସାମ୍ରାଜ୍ୟକୁ ସୁଦୃଢ଼ ରଖିବା ନିମନ୍ତେ ସୁଲତାନ ଶାସନ କାର୍ଯ୍ୟ ଲାଗି ଟାଣୁଆ ସୁବେଦାର ଓ ନ୍ୟାୟ ବିଚାର ଲାଗି ଅଭିଜ୍ଞ କାଜୀମାନଙ୍କୁ ନିଯୁକ୍ତ କରିଥାନ୍ତି। ତ ଏଇ ଯେଉଁ ଲେଖା ହେଇଛି ଆମର ନ୍ୟାୟ ବିଚାର ଲାଗି ଅଭିଜ୍ଞ କାଜୀ, କାଜୀ ମାନେ କ'ଣ ନା ଯେଉଁମାନେ ନ୍ୟାୟ ବିଚାର ବା ମାଲି ମୋକଦ୍ଦମା କରନ୍ତି, ଯେଉଁ ଆମେ ଇଂଲିଶରେ ଯେଉଁ କହୁ ଜଜେସ୍। ତ ସେତେବେଳେ କ'ଣ ଥିଲା ନା, ସେଇ ଯେଉଁମାନେ ନ୍ୟାୟ ବିଚାର କରନ୍ତି ସେମାନଙ୍କୁ କାଜୀ ବୋଲି କୁହାଯାଉଥିଲା। ହେଲା, ତ ତାପରେ କ'ଣ ହେଲା? ତ ଏଇ ଯେଉଁ 500 ବର୍ଷ ତଳେ ତ ସବୁବେଳେ ରାଜା ରାଜୁଡ଼ା ଶାସନ ଥାଏ ନା, ତ ସେଇ ରାଜା ରାଜୁଡ଼ା ଶାସନ ବେଳର କଥା। ଧନୁତୀର ଧରି ଲାଖ ବିନ୍ଧିବାରେ ଗିୟାସୁଦ୍ଦିନଙ୍କର ଥାଏ ବହୁତ ସଉକ। ତାହେଲେ ଗିୟାସୁଦ୍ଦିନ ହେଲେ ରାଜା। ରାଜାମାନଙ୍କର ମାନେ ସ୍ୱଭାବ ଥିଲା ଆଗରୁ, ସେମାନେ କ'ଣ କରନ୍ତି, ସବୁବେଳେ ଧନୁ ତୀର ଧରି ଶିକାର କରିବାକୁ ଯାଆନ୍ତି ବା ତାଙ୍କର ଧନୁ ତୀରରେ ବହୁତ ସଉକ ଥାଏ। ସେଥିପାଇଁ ସେତେବେଳର ରାଜା ଗିୟାସୁଦ୍ଦିନ ଧନୁ ତୀର ଧରି ଲାଖ ବିନ୍ଧୁଥିଲେ। କେତେବେଳେ ତ କେଉଁ ସମୟରେ କରନ୍ତି ନା, ରାଜକାର୍ଯ୍ୟରୁ ଟିକିଏ ଅବସର ମିଳିଲେ। ଯେତେବେଳେ ସେ ରାଜକାର୍ଯ୍ୟରୁ ଟିକେ ଫ୍ରି ହୁଅନ୍ତି, ସେତେବେଳେ ଧନୁ ତୀର ମାନେ ସେ ଲାଖ ବିନ୍ଧିବା ପାଇଁ ଯାଆନ୍ତି। ସେ ହୁଏତ ଶିକାର କରିବାକୁ ଯାଆନ୍ତି, ନଚେତ୍ କ'ଣ କରନ୍ତି ନା, ଉଆସ ଭିତରେ ଥାଇ ଲାଖ ବିନ୍ଧାରେ ମାତନ୍ତି। ତ ଦିଲ୍ଲୀ ସହରର ଶେଷ ସୀମାରେ ଗୋଟିଏ ଭଙ୍ଗା କୁଡ଼ିଆରେ ନିଜର 7 ବର୍ଷର ପୁଅକୁ ଧରି ସ୍ତ୍ରୀ ଲୋକଟିଏ ରହୁଥାଏ। ତାର ନାଁ ଜାନକୀ ବାଇ। ଆଚ୍ଛା, ତାହେଲେ କ'ଣ କହିଲା ନା, ଦିଲ୍ଲୀ ସହରର ଶେଷ ସୀମା ଯେଉଁ ରହିଛି ସେଠି ଗୋଟେ ଭଙ୍ଗା କୁଡ଼ିଆ ଥାଏ ଆଉ ସେଠି ଜଣେ ସ୍ତ୍ରୀ ଲୋକ ତାର 7 ବର୍ଷର ପୁଅକୁ ଧରି ରହୁଥାଏ, ଯାହାର ନାଁ କ'ଣ ନା ଜାନକୀ ବାଇ। ସେ ଖୁବ୍ ଗରିବ ଥିଲା। ଭିକ୍ଷାବୃତ୍ତି କରି ସେ ତାର ଶିଶୁପୁତ୍ରଟି ସହିତ ନିଜର ପେଟ ପୋଷୁଥିଲା। ଦିନେ ସକାଳୁ ଜାନକୀ ପୁଅଟିକୁ ଧରି ବାହାରିଲା ଭିକ୍ଷା ମାଗିବା ପାଇଁ। କାହିଁକିନା ସେ ତ ଭିକାରୁଣୀଟେ ଥିଲା ନା, ଭିକ୍ଷା ମାଗିକି ତାର ପେଟ ପୋଷୁଥିଲା। ଆଚ୍ଛା, ତ ସୁଲତାନଙ୍କ ପ୍ରାସାଦ ପଛପଟେ ଥିବା ଗୋଟିଏ ସଂକୀର୍ଣ୍ଣ ରାସ୍ତାରେ ସେ ଯାଉଥିବା ବେଳେ ହଠାତ୍ ଉଲ୍କା ବେଗରେ ଗୋଟିଏ ତୀର ଆସି ପିଲାଟିର ତଣ୍ଟିରେ ଫୁଟିଗଲା। ଆଚ୍ଛା, ତାହେଲେ ସୁଲତାନ ତ ତାଙ୍କ ରାଜ ଉଆସ ପଛପଟେ ଲାଖ ତୀର ବିନ୍ଧନ୍ତି ନା, ତ ସିଏ ସେଇ ସୁଲତାନ କ'ଣ କରିଛନ୍ତି, ଯେଉଁ ସେଇ ଅଭ୍ୟାସ କରୁଥିଲେ, ତୀର ମାରୁଥିଲେ, ସିଏ ହଠାତ୍ ପୁରା ଉଲ୍କା ବେଗରେ, ତା ମାନେ ଉଲ୍କା ତ ବହୁତ ସ୍ପିଡ଼ ଯାଏ ନା, ତେଣୁ ପୁରା ଆଖି ପିଛୁଳାକେ ଗୋଟିଏ ତୀର କ'ଣ ହେଲା ନା, ଆସିକି ସେ ପିଲାଟିର ତଣ୍ଟିରେ ଫୁଟିଗଲା, ଯେଉଁ ପିଲାଟିକୁ ଆମର ଜାନକୀ ବାଇ ଛାଡ଼ିଥିଲା। ତ ସେଇ ପିଲାଟି ସାଙ୍ଗେ ସାଙ୍ଗେ ତଳେ ପଡ଼ି ଚିତ୍କାର କରିବାକୁ ଲାଗିଲା। ବହୁ ସମୟ ଧରି ହାତ ଗୋଡ଼ ଛାଟି ଛଟପଟ ହେଲା। ତାପରେ ତାର ମାନେ ପ୍ରାଣବାୟୁ ଉଡ଼ିଗଲା, ତା ମାନେ ସେ ପିଲାଟି ସେଠି ମରିଗଲା। ତ ଜାନକୀ ବାଇ ଉଚ୍ଚ ସ୍ୱରରେ ବୁକୁ ଫଟାଇ କାନ୍ଦିବାକୁ ଲାଗିଲା। ସେ ଜାଣିଲା ଏ କାର୍ଯ୍ୟଟି ଖୋଦ୍ ସୁଲତାନଙ୍କର, ସୁଲତାନ ମାନେ ରାଜା ଗିୟାସୁଦ୍ଦିନଙ୍କର। କାରଣ ସେ ପୂର୍ବରୁ ଜାଣିଥିଲା ସୁଲତାନ ନିଜର ପ୍ରାସାଦ ଉପରେ ବସି ଲାଖ ବିନ୍ଧା ଅଭ୍ୟାସ କରନ୍ତି। ବିନା ଦୋଷରେ ତାର ଅଲିଅଳ ପୁତ୍ରଟିର ଆଜି ଜୀବନ ଗଲା। ତାହେଲେ ସେ ପୁତ୍ରଟିର କିଛି ବି ଦୋଷ ନଥିଲା। ସୁଲତାନ ନିଜର ସଉକ ପାଇଁ ଆଜି ଗୋଟେ ନିରୀହ ଜୀବନ ବଳି ପଡ଼ିଲା, ଆମେ ଏଠୁ ଜାଣିପାରିଲେ। ତ କ'ଣ ହେଲା ତାପରେ ନା, ଜାନକୀ ଯେଉଁ ନିଜର ମୃତ ଶିଶୁଟିକୁ ଛାତିରେ ଚାପି ଧରି ସିଧା ସିଧା ଯାଇ ପହଞ୍ଚିଲା କାଜୀଙ୍କ ଦରବାରରେ। ତାହେଲେ କାଜୀ, ମୁଁ କହିଛି ଯେ ଆଗରୁ, ଯେଉଁମାନେ ନ୍ୟାୟ ବିଚାର କରନ୍ତି ବା ଜଜେସ୍ ଯାହାକୁ କୁହାଯାଏ ଇଂଲିଶରେ, ସେଇ କାଜୀ ହେଉଛନ୍ତି। ସେ କାଜୀଙ୍କ ଦରବାରରେ ତ ମୃତ ଶିଶୁଟିକୁ ଧରି ଜାନକୀ ପହଞ୍ଚିଲା। କାଜୀ ସେତେବେଳକୁ ନିଜ ଦରବାରକୁ ଆସି ଆସନ ଗ୍ରହଣ କରିସାରିଥାନ୍ତି। ସ୍ତ୍ରୀ ଲୋକଟିଏ ଗୋଟେ ମୃତ ଶିଶୁକୁ ଧରି ଦରବାରରେ ପ୍ରବେଶ କରୁଥିବାର ଦେଖି ତାର କ'ଣ ହୋଇଛି ବୋଲି ସେ ଜାଣିବାକୁ ଚାହିଁଲେ। ଜାନକୀ ନିଜର ମୃତ ପୁତ୍ରକୁ କାଜୀଙ୍କ ସମ୍ମୁଖ ଚଟାଣରେ ଶୁଆଇ ଦେଇ କହିଲା, ଧର୍ମାବତାର, ଏ ସଂସାରରେ ମୋର ଏଇ ଏକମାତ୍ର ପୁତ୍ର ଛଡ଼ା ଆଉ କେହି ନାହିଁ। ତ ସେ କ'ଣ କହିଲା ନା ଧର୍ମାବତାର। ଧର୍ମାବତାର ମାନେ କ'ଣ? ଧର୍ମ ଅବତାର। କାହିଁକି କୁହାଯାଏ ଧର୍ମ ଅବତାର ନା ଯେହେତୁ ସିଏ ଧର୍ମକୁ ଆଖି ଆଗରେ ରଖି ନ୍ୟାୟ ବିଚାର କରନ୍ତି, ସେଥିପାଇଁ କାଜୀଙ୍କୁ ଧର୍ମାବତାର ବୋଲି କୁହାଯାଇଥାଏ। ତେଣୁ ସେ ଧର୍ମାବତାର ବୋଲି ସମ୍ବୋଧନ କଲା। ତ ସେ କ'ଣ କହିଲା ନା ମୁଁ ଏ ସଂସାରରେ ଏଇ ମୋ ପୁଅ ଛଡ଼ା ଆଉ କେହି ନାହାନ୍ତି। ମୁଁ ଏଇଠି ଜଣେ ଅସହାୟ ନାରୀ, ପ୍ରତିଦିନ ଭିକ୍ଷାବୃତ୍ତି କରି ପେଟ ପୋଷେ, ଭିକ ମାଗି ପେଟ ପୋଷେ। ମୁଁ ଆଜି ସମ୍ରାଟଙ୍କ ରାଜନଅର ପଛପଟ ରାସ୍ତାରେ ଏଇ ପୁତ୍ର ସହିତ ଭିକ୍ଷା ଉଦ୍ଦେଶ୍ୟରେ ଯାଉଥିବା ସମୟରେ ବିନା ଦୋଷରେ କେହି ଜଣେ ତୀର ମାରି ତାକୁ ହତ୍ୟା କରିଛି। ମୋର ପ୍ରାର୍ଥନା, ଦୋଷୀକୁ ଆପଣ ଉଚିତ ଦଣ୍ଡ ଦିଅନ୍ତୁ। ଏତିକି କହି ସେ ଉଚ୍ଚ ସ୍ୱରରେ କ୍ରନ୍ଦନ କରିବାକୁ ଲାଗିଲା, ମାନେ କାନ୍ଦିବାକୁ ଲାଗିଲା। ତ ନିଶ୍ଚିତ ଭାବରେ ଜଣେ ଅସହାୟ ବୃଦ୍ଧା ନାରୀର ଯଦି ଏକମାତ୍ର ପୁତ୍ରଟିଏ ମୃତ୍ୟୁବରଣ କରେ, ତାହେଲେ ତା ମାଆର ଅବସ୍ଥା କ'ଣ ହେଉଥିବ? ନିଶ୍ଚିତ ଭାବରେ ସେ ବହୁତ କଷ୍ଟରେ ପାଉଥିବ, ନିଶ୍ଚିତ ଭାବରେ ସେ ଦୁଃଖରେ ଥିବ। ତେଣୁ ଏଠି ବି ସେ କାଜୀଙ୍କ ସମ୍ମୁଖରେ ଏହା କହିଲା। ତାହେଲେ କାଜୀ କ'ଣ ପଚାରିଲେ? ତାପରେ କାଜୀ ପଚାରିଲେ, ଏ କାର୍ଯ୍ୟ କିଏ କରିଛି କୁହ। ଜାନକୀ ସେଇଠୁ କହିଲା, ଆପଣ ଯଦି ଦୋଷୀକୁ ଦଣ୍ଡ ଦେଇପାରିବେ ବୋଲି ସତ୍ୟ କରି କହିବେ, ତେବେ ମୁଁ ତାର ନାମ ପ୍ରକାଶ କରିବି। କାଜୀ ଅନୁମାନ କରିପାରିଲେ ଯେ ତାଙ୍କ ନ୍ୟାୟ ବିଚାର ପ୍ରତି ସ୍ତ୍ରୀ ଲୋକଟିର ମନରେ ସନ୍ଦେହ ଜାତ ହୋଇଛି। ସେ ତେଣୁ ଦୃଢ଼ ସ୍ୱରରେ କହିଲେ, ନିଶ୍ଚିନ୍ତ ହୁଅ ମା, ଦୋଷୀ ଯେତେ ବଡ଼ ହେଉ ନା କାହିଁକି, ମୁଁ ନିଶ୍ଚୟ ତାକୁ ଉଚିତ ଦଣ୍ଡ ଦେବି। କୁହ କିଏ ସେଇ ଅପରାଧୀ? ତା ମାନେ ଯିଏ ବିଚାରପତି ଆସନ ଅଳଙ୍କୃତ କରେ, ସିଏ ସବୁବେଳେ ପାତର ଅନ୍ତର ନ କରି ନ୍ୟାୟ ବିଚାର ଦେବା ଉଚିତ। କାହିଁକି ନା ତାଙ୍କୁ ଧର୍ମାବତାର ବୋଲି କୁହାଯାଇଥାଏ। ସେ ଯେତେ ବଡ଼ ଦୋଷୀ ହେଉ ନା କାହିଁକି, ଦୋଷୀ ସବୁବେଳେ ଦଣ୍ଡ ପାଇବା ଦରକାର, କିନ୍ତୁ ଗୋଟେ ନିର୍ଦ୍ଦୋଷ ନୁହେଁ। ଏହା ହେଉଛି ଧର୍ମାବତାର ବା ବିଚାରପତି ଆସନ ଅଳଙ୍କୃତ କରିଥିବା ଗୋଟେ ଲୋକର ତାର ଧର୍ମ। ତେଣୁ ସିଏ କ'ଣ କଲେ ନା ଜାନକୀକୁ ପଚାରିଲେ ଯେ ପ୍ରକୃତରେ ଆପଣ କାହାକୁ ଅପରାଧୀ ବୋଲି ମନେ କରୁଛନ୍ତି? ଜାନକୀ କହିଲା, ସେ ହେଉଛନ୍ତି ସୁଲତାନ ଗିୟାସୁଦ୍ଦିନ ନିଜେ। ତ ଅଦାଲତରେ ଲୋକ ଭରପୁର ହୋଇ ରହିଥାନ୍ତି। ସୁଲତାନ ଗିୟାସୁଦ୍ଦିନଙ୍କ ନାମ ଶୁଣି ସମସ୍ତେ ସ୍ତବ୍ଧ ହୋଇଗଲେ। ନିଶ୍ଚିତ ଭାବରେ ସମସ୍ତେ ମାନେ ଆଶ୍ଚର୍ଯ୍ୟ ହୋଇଯିବେ ଯେ ରାଜା ଯିଏ, ସିଏ ନିଜେ ହିଁ ଅପରାଧୀ, ସେ ନିଜେ ଏ ପୁତ୍ରଟିକୁ ମାରିଛନ୍ତି। ତେଣୁ ଦରିଦ୍ର ଭିକାରୁଣୀଟି ଅଭିଯୋଗ କରୁଛି ସମଗ୍ର ହିନ୍ଦୁସ୍ଥାନର ମାଲିକ ସୁଲତାନ ଗିୟାସୁଦ୍ଦିନଙ୍କ ନାଁରେ। ତାର ସାହସ ତ କମ୍ ନୁହେଁ। ଏପରି ଘଟଣାରେ କାଜୀ କ'ଣ କରିବେ, ସେଇ କଥା ଜାଣିବା ପାଇଁ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଲେ। ତ ଜାନକୀର ଅଭିଯୋଗ ଶୁଣି କାଜୀ କିଛି ସମୟ ନୀରବ ହୋଇଗଲେ। ନିଶ୍ଚିତ ଭାବରେ ନୀରବ ହୋଇଯାଏ, କାହିଁକିନା ଯିଏ ରାଜା, ଯିଏ ତାକୁ ଏ ପୋଷ୍ଟ, ମାନେ ଯିଏ ତାକୁ ଏଇ ବିଚାରପତି ଆସନ ଦେଇଛନ୍ତି, ସିଏ ସେହି ରାଜାଙ୍କ ବିରୁଦ୍ଧରେ ଏବେ ମୋକଦ୍ଦମା କରିବ, ଶୁଣାଣି ତାର ମାନେ ନ୍ୟାୟ ବିଚାର କରିବ। ତାହେଲେ ସେ ନିଶ୍ଚିତ ଭାବରେ ନୀରବ ହୋଇଯିବେ। ତାପରେ ନିଜ ଦସ୍ତଖତରେ ଗୋଟିଏ ପରୱାନା ପିଆଦା ହାତରେ ସୁଲତାନଙ୍କ ନିକଟକୁ ପଠାଇଦେଲେ। ଗୋଟିଏ ପରୱାନା, ଯେଉଁଟାକୁ ଆମେ କ'ଣ କହୁ ନା ନୋଟିସ୍। ତ ଗୋଟିଏ ସେ ନୋଟିସ୍ ପଠାଇଲେ ପିଆଦା ହାତରେ। ସେତେବେଳେ ଯେଉଁ ଲୋକ ହାତରେ ମାନେ ଜିନିଷ କିମ୍ବା କିଛି ଗୋଟେ ନୋଟିସ୍ ବା ପତ୍ର ପଠାନ୍ତି, ତାକୁ କ'ଣ କହନ୍ତି? ପିଆଦା। ତ ପିଆଦା ହାତରେ ସୁଲତାନଙ୍କ ନିକଟକୁ ପଠାଇଦେଲେ। ତ ବିଚାର ନିମନ୍ତେ ତୁରନ୍ତ ଦରବାରରେ ହାଜର ହେବା ପାଇଁ ସେଥିରେ ଲେଖା ହେଇଥିଲା। ନିହାତି ସିଏ ତାଙ୍କର ଯେଉଁ ପଠେଇଲେ ନୋଟିସ୍ଟା, ସେଇଥିରେ ଲେଖିଥିଲେ ଯେ ସୁଲତାନ ନିଜେ ଆସି ସେଇଠି ଉପସ୍ଥିତ ହେବେ। ତ କାଜୀଙ୍କର ଏଭଳି ସାହସ ଦେଖି ଲୋକେ ଭାବିଲେ ସୁଲତାନ ତାଙ୍କୁ ନିଶ୍ଚୟ ଆଜି ଚାକିରିରୁ ବରଖାସ୍ତ କରିବେ। ବରଖାସ୍ତ କରିବେ ମାନେ ବାହାର କରିଦେବେ ଚାକିରିରୁ। ଆଚ୍ଛା, ତେବେ ଘଟଣାର ଶେଷ ପରିଣତି କ'ଣ ହେଉଛି ତାହା ଦେଖିବା ପାଇଁ ସମସ୍ତେ ଅପେକ୍ଷା କରି ରହିଲେ। କିଛି ସମୟ ପରେ ପିଆଦା ସହିତ ଅଦାଲତ ଭିତରକୁ ପଶି ଆସିଲେ ସୁଲତାନ ଗିୟାସୁଦ୍ଦିନ। ସୁଲତାନଙ୍କୁ ଦେଖିବା ମାତ୍ରେ ଉପସ୍ଥିତ ଲୋକମାନେ ଆଣ୍ଠୁ ମାଡ଼ି ତାଙ୍କୁ ସଲାମ ଜଣାଇଲେ। କାହିଁକିନା ଯେହେତୁ ରାଜା ନିଜେ ଆସିଛନ୍ତି, ତାଙ୍କୁ ସମସ୍ତେ ଦେଖି ଆଣ୍ଠୁ ମାଡ଼ି ସଲାମ ଜଣାଇଲେ। ସେମାନେ ଭାବିଲେ, ଏହି କ୍ଷଣି ନିଶ୍ଚୟ କିଛି ଗୋଟେ ଭୟଙ୍କର କାଣ୍ଡ ଘଟିବ। ଗିୟାସୁଦ୍ଦିନ କୌଣସି ପଟକୁ ଦୃଷ୍ଟି ନ ପକାଇ ସିଧା ସିଧା କାଜୀଙ୍କ ଆସନ ସମ୍ମୁଖକୁ ଯାଇ ତାଙ୍କୁ ସଲାମ ଜଣାଇଦେଲେ। କାଜୀ ଗମ୍ଭୀର ସ୍ୱରରେ ପଚାରିଲେ, ଏଇ ନିଃସହାୟ ଜାନକୀ ବାଇ ଅଭିଯୋଗ କରୁଛି ଯେ ଆଜି ସକାଳେ ତାର ଏକମାତ୍ର ପୁତ୍ରକୁ ଆପଣ ତୀରବିନ୍ଧି ହତ୍ୟା କରିଛନ୍ତି। ଏହା କ'ଣ ସତ୍ୟ? ଗିୟାସୁଦ୍ଦିନ ଥରୁଟିଏ ଜାନକୀ ବାଇ ଏବଂ ଚଟାଣରେ ଶୁଆଇ ଦିଆଯାଇଥିବା ତାର ଶିଶୁପୁତ୍ରର ଶବ ପ୍ରତି ଦୃଷ୍ଟି ବୁଲାଇ ଆଣିଲେ। ତାପରେ ନମ୍ର ସ୍ୱରରେ କହିଲେ, ଧର୍ମାବତାର, ଏହା ଅବଶ୍ୟ ସତ ସତ୍ୟ। ତା ମାନେ ସିଏ ଧୀର ସ୍ୱରରେ କହିଲେ, ଧର୍ମାବତାର, ଏହା ଅବଶ୍ୟ ସତ୍ୟ। ମୁଁ ଆଜି ସକାଳେ ଉଆସର ଛାତ ଉପରେ ଲାଖ ବିନ୍ଧା ଅଭ୍ୟାସ କରୁଥିବା ବେଳେ ଅକସ୍ମାତ୍ ମୋର ଅସାବଧାନତା ବଶତଃ ତୀରଟିଏ ଖସିଯାଇ ପିଲାଟି ଦେହରେ ବାଜି ଯାଇଛି। ତେଣୁ ରାଜା ନିଜେ ସ୍ୱୀକାର କଲେ ତାଙ୍କର ଦୋଷ ଯେ ହଁ, ଏଇଠି ମୁଁ ଆଜି ଏଇ ସକାଳେ ଏସବୁ କାଣ୍ଡ କରିଛି, ତେଣୁ ଏଭଳି ଦୁର୍ଘଟଣା ଘଟିଯାଇଛି। କିନ୍ତୁ ସେ କ'ଣ କହିଲେ ଯେ ମୁଁ ଜାଣିଶୁଣି ଏହା କରିନାହିଁ। ତ କାଜୀ କହିଲେ, ଏଭଳି ଅପରାଧ ପାଇଁ ଆପଣଙ୍କୁ କିଛି ଦଣ୍ଡ ଭୋଗ କରିବାକୁ ପଡ଼ିବ। ଯେହେତୁ ଜଣେ ଦୋଷ କରିଛି, ତ ଦୋଷ ପାଇଁ ତାକୁ ଦଣ୍ଡ ନିଶ୍ଚିତ ଭାବରେ ଭୋଗ କରିବାକୁ ପଡ଼ିବ। ଆପଣ ସେଥିପାଇଁ ପ୍ରସ୍ତୁତ ତ? କାଜୀ ପଚାରିଲେ। ତ ସୁଲତାନ ସେଠୁ ଉତ୍ତର ଦେଲେ, ଆପଣ ଯାହା ଦଣ୍ଡ ଘୋଷଣା କରିବେ, ମୁଁ ତାହାକୁ ଗ୍ରହଣ କରିବାକୁ ପ୍ରସ୍ତୁତ। ତ କାଜୀ କହିଲେ, ଏଇ ନିରାଶ୍ରୟା ସ୍ତ୍ରୀ ଲୋକଟିର ଏକମାତ୍ର ପୁତ୍ରର ମୃତ୍ୟୁ ଫଳରେ ତାର ସମସ୍ତ ସାହା ଭରସା ତୁଟି ଯାଇଛି। ସେ ଏକ ଗରିବ ମହିଳା, ଭିକ୍ଷାବୃତ୍ତି କରି ପେଟ ପୋଷେ। ଆପଣଙ୍କ ଅସାବଧାନତା ଯୋଗୁଁ ତାର ପୁତ୍ରର ମୃତ୍ୟୁ ଘଟିଥିବାରୁ ଅଦାଲତ ତରଫରୁ ଏଇ ଆଦେଶ ଦିଆଯାଉଛି ଯେ ଆପଣ ସାରା ଜୀବନ ସେଇ ସ୍ତ୍ରୀ ଲୋକଟିର ଭରଣ ପୋଷଣ ଦାୟିତ୍ୱ ଗ୍ରହଣ କରିବେ। ତ ଯେତେବେଳେ ତାଙ୍କୁ ଏଇ ଦଣ୍ଡ ଦିଆହେଲା, ଯେହେତୁ ତାଙ୍କର କେହି ନାହାନ୍ତି, ସେ ଜାନକୀ ବାଇର କେହି ବି ନାହାନ୍ତି, ସେ ବହୁତ ଗରିବ ଥିଲା, ତାଙ୍କୁ ଦଣ୍ଡ ଦିଆହେଲା କ'ଣ ନା ତା ପୁତ୍ର ଚାଲିଯିବା ଦୁଃଖରେ ସେ ପୁରା ଏକୁଟିଆ ହେଇଯାଇଛି, ତ ଭିକ୍ଷାବୃତ୍ତି କରି ପେଟ ପୋଷୁଥିଲା। କ'ଣ କରିବ ନା ତାର ଆଜୀବନ ଭରଣ ପୋଷଣ ରାଜାଙ୍କୁ କରିବାକୁ ପଡ଼ିବ। ତ ଗିୟାସୁଦ୍ଦିନ ସେତେବେଳେ ମୁଣ୍ଡ ପାତି କହିଲେ, ଧର୍ମାବତାର, ଆପଣଙ୍କ ଆଦେଶ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। ମୋର ତ୍ରୁଟି ଯୋଗୁଁ ଏଇ ଗରିବ ମାଆଟି ତାଙ୍କର ଏକମାତ୍ର ପୁତ୍ରକୁ ହରାଇଥିବାରୁ ଆଜିଠାରୁ ମୁଁ ତାଙ୍କର ପୁତ୍ର ହେଲି। ତାହେଲେ ସେ ମାନିଲେ ଯେ ମୋର ତ୍ରୁଟି ଯୋଗୁଁ, ମାନେ ମୋର ଭୁଲ ଯୋଗୁଁ ଏ ଗରିବ ମାଆଟି ତା ପୁଅକୁ ହରେଇଛି, ତେଣୁ ମୁଁ ହେଉଛି ତାଙ୍କର ପୁତ୍ର। ସେ ବଞ୍ଚିଥିବା ପର୍ଯ୍ୟନ୍ତ ତାଙ୍କ ଭରଣ ପୋଷଣର ସମସ୍ତ ଦାୟିତ୍ୱ ଏଇ ମୁହୂର୍ତ୍ତରୁ ମୁଁ ଗ୍ରହଣ କରୁଛି। ତ ବିଚାର ଶେଷ ହେଲା। ଅଦାଲତରେ ଉପସ୍ଥିତ ଲୋକେ କାଠ ପିତୁଳା ପରି ଠିଆ ହୋଇଥାନ୍ତି, ମାନେ ତାଙ୍କ ଦେହରେ ଯେମିତି ଜୀବନ ନାହିଁ। ଏତେ ବଡ଼ ରାଜା ହେଇ ନିଜେ କେମିତି ମୁଣ୍ଡ ପାତି ତାଙ୍କର ଦୋଷ ସ୍ୱୀକାର କରିନେଲେ, ଏହା ଦେଖି ସମସ୍ତେ ପୁରା ନିସ୍ତବ୍ଧ ହେଇଗଲେ। ରାୟ ଘୋଷଣା ପରେ କାଜୀ ନିଜ ଆସନରୁ ଓହ୍ଲାଇ ଆସି ସୁଲତାନଙ୍କୁ ସଲାମ କଲେ। କହିଲେ, ଜହାପନା, ଆପଣ ମୋତେ କ୍ଷମା କରିବେ। ମୁଁ କେବଳ ମୋର କର୍ତ୍ତବ୍ୟ କରିଛି। ଆପଣ ମୋ ଉପରେ ରାଗ କରିନାହାନ୍ତି ତ? ବିଚାର ଶେଷ ହେଲା ପରେ କାଜୀ ଆସିଲେ ମାନେ ରାଜାଙ୍କ ପାଖକୁ। ସେ କହିଲେ, କାଳେ ମୁଁ ତ ମୋର କର୍ତ୍ତବ୍ୟ କରିଛି ନା। ଯେହେତୁ ସେ ନ୍ୟାୟ ବିଚାର କରୁଛନ୍ତି, କାଜୀ ସିଟ୍ରେ ସେମାନେ ଉପସ୍ଥିତ ଅଛନ୍ତି, ବିଚାରପତି ହେଇଛନ୍ତି, ତେଣୁ ନିଶ୍ଚିତ ଭାବରେ ନ୍ୟାୟ ବିଚାର କରିବେ। କାହିଁକି ନା ତାଙ୍କୁ ଧର୍ମାବତାର କୁହାଯାଉଛି, ଧର୍ମକୁ ସେ ସାକ୍ଷୀ ରଖି ସବୁ ନିଷ୍ପତ୍ତି ନେବେ। ତେଣୁ ଯେତେବେଳେ ତାଙ୍କର ନିଷ୍ପତ୍ତି ସରିଯାଇଛି, ସିଏ ରାଜାଙ୍କ ପାଖକୁ ଆସି ତାଙ୍କୁ ନମସ୍କାର କରିଛନ୍ତି, ତାଙ୍କ ପାଦ ତଳେ ପାଦ ଧରିଛନ୍ତି, କହିଛନ୍ତି ଯେ ମୋତେ କ୍ଷମା କରନ୍ତୁ। କିନ୍ତୁ କାଜୀଙ୍କୁ କୁଣ୍ଢାଇ ପକାଇ ଗିୟାସୁଦ୍ଦିନ ସେତେବେଳେ କହିଥିଲେ, ଆପଣ ମୋ ରାଜ୍ୟର ଗୌରବ। ନ୍ୟାୟ ବିଚାର ହେଉଛି ଆପଣଙ୍କର କର୍ତ୍ତବ୍ୟ। ଆପଣ ଯେ ନିର୍ଭୀକ ଓ ନିରପେକ୍ଷ ଭାବରେ ବିଚାର କରୁଛନ୍ତି, ସେଥିପାଇଁ ଆପଣଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ତ କାଜୀଙ୍କର ନିରପେକ୍ଷତା ଓ ଗିୟାସୁଦ୍ଦିନଙ୍କର ମହନୀୟତା ଦେଖି ସମସ୍ତଙ୍କ ହୃଦୟ ଭକ୍ତି ଓ ଶ୍ରଦ୍ଧାରେ ପୁରି ଉଠିଲା। ତେଣୁ ଏଇଠୁ ଜଣାପଡ଼ିଲା ଯେ ସେତେବେଳେ ରାଜାଙ୍କ ଦରବାରରେ ନ୍ୟାୟ ବିଚାର ହେଉଥିଲା। ଆଚ୍ଛା, ଏତିକି। ତ ଆମର କାଜୀ ହେଲା ମୋଗଲ ଶାସନ କାଳରେ ବିଚାରପତିମାନଙ୍କୁ କାଜୀ କୁହାଯାଉଥିଲା। ଏସବୁ ହେଲା ସୂଚନା। ଆଉ ରହିଲା ଆମର ଯେଉଁ ଏ ରହିଲା ଯେତିକି ନୂଆ ଶବ୍ଦ ଏ ବିଷୟଟିରେ, ସେସବୁ ଯେଉଁ ଉଆସ ରହିଛି, ଉତ୍କଣ୍ଠା, ସଂକୀର୍ଣ୍ଣ, ସ୍ତବ୍ଧ, ନିଃସହାୟ, ନିରପେକ୍ଷ, ଏସବୁ ବିଷୟରେ ମୁଁ ମାନେ ପଢ଼େଇଲା ବେଳେ ଆଲୋଚନା କରିଛି। ତ ଆସନ୍ତୁ, ଏସବୁ ବିଷୟରେ ଆପଣମାନେ ପଢ଼ିବେ।